राउरकेला के प्रति अवहेलना व अविचार के प्रतिवाद में जिला कांग्रेस द्वारा 12 घंटे घन सत्याग्रह का हुआ आयोजन। कार्यक्रम में कांग्रेस के वरिष्ठ सेनापति प्रभाती मिश्र, प्रशांत शेट्टी समेत अन्य प्रभावशाली नेतागण रहे शामिल। महिला कांग्रेस राज्य उपसभापति श्रीमती प्रभाती मिश्र महोदय, जिला कांग्रेस महिला कार्यकारी सभानेत्री निरुपमा मैडम, ज्योति मैम, जी विगत वर्षे हेला दाबी रखी आसुचंती विभिन्न कार्यक्रम माध्यम रे जे महानगर निगम निर्वाचन। राउरकेला में बसंती हाई स्कूल का वार्षिक उत्सव हुआ संपन्न, बच्चों ने लिया बढ़ चढ़ कर हिस्सा। ଆମର ଏକ ସ୍ପୋର୍ଟସ୍ ଆଉ ବାର୍ଷିକ ଉତ୍ସବ ଆମେ ଏକା ସାଙ୍ଗରେ ପାଳନ କରୁଛୁ। ସ୍ପୋର୍ଟସ୍ ହେଇସାରିଥିଲା, ବାର୍ଷିକ ଉତ୍ସବ ପାଇଁ ଆମେ ପ୍ରିପେୟାର କରୁଥିଲୁ। ଆଜି ସକାଳୁ ବର୍ଷା ହେଲା ବେଳକୁ ପିଲାମାନଙ୍କ ମନରେ ଯେଉଁ ଆଗ୍ରହ କମିଯାଇଥିଲା, ବର୍ତ୍ତମାନ ଏହି ସାଇଲ ନାଚରୁ ଆପଣମାନେ ଅନୁଭବ କରିପାରୁଥିବେ କିଭଳି ପିଲାମାନଙ୍କ ମନରେ ଉତ୍ସାହ ଅଛି। ବାର୍ଷିକ ଆମର ଉତ୍ସବକୁ ଆମେ ଆମର ବ୍ଲକ ବିଶ୍ରା ବ୍ଲକର ଅଧିକାରୀ ପିଓ ସାର୍ଙ୍କୁ ଡାକିଥିଲୁ ଏବଂ ଏବିଓମାନଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଥିଲୁ। ଆମର ପ୍ରଧାନ ଅଧ୍ୟାପିକା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀମାନେ ଆଜିକା ପ୍ରୋଗ୍ରାମରେ ଆମକୁ ସାହାଯ୍ୟ କରିଛନ୍ତି। ପିଲାମାନଙ୍କର ଉତ୍ସାହରୁ ଆପଣ ଜାଣିପାରୁଥିବେ ଯେ କିପରି ସେମାନେ ଏ ଉତ୍ସବକୁ ଏନ୍ଜୟ କରୁଛନ୍ତି। ଧନ୍ୟବାଦ। ହେଡ଼ମିଷ୍ଟ୍ରେସ୍ ବାସନ୍ତ ସରକାରୀ ବିଦ୍ୟା ଉଚ୍ଚ ବିଦ୍ୟାଳୟ ସରକାରୀ ହାଇସ୍କୁଲ ବାସନ୍ତୀ କଲୋନୀ ରାଉରକେଲା। ମ୍ୟାଡ଼ାମ୍ ଆଜିକାଲି କେତେ ବର୍ଷ ହେଲା ଏହି କାର୍ଯ୍ୟକ୍ରମ? 35 ବର୍ଷ ହେଲା ଏହି ତାର ବାର୍ଷିକ ଉତ୍ସବ ପାଳନ କଲା। ଆଜିକୁ 35 ବର୍ଷ ଛୁଆମାନେ ସବୁ ଛୁଆମାନେ ସବୁ ଇଣ୍ଟରେଷ୍ଟେଡ଼, ବହୁ ପରିମାଣରେ ଆନନ୍ଦ ଅନୁଭବ କଲେ, ବହୁ ପରିମାଣରେ ନାଚିଲେ ଏବଂ ବିଭିନ୍ନ ପ୍ରକାର ପ୍ରାଇଜ୍ ହେଇଥିଲା। ସବୁ ଏକ ସବୁ ପିଲାଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ଦିଆହେଲା। ପ୍ରକାର ଆଇଟମ୍ରେ ସେମାନେ ସବୁ ବହୁତ ଆନନ୍ଦର ସହିତ ସେମାନେ ସବୁ ପାଳନ କଲେ ଦିନଟିକୁ। ଆଉ ବହୁତ ଆମର ପିଓ ଆସିଥିଲେ ଏବଂ ଏ ପିଓ ଆଉ ପିଓ ଅଫିସ୍ର ସବୁ ଷ୍ଟାଫ୍ ଆସିଥିଲେ। ଆମର